आश्चर्यजनक एवं रहस्यमय स्थानଗୁଡ଼ିକରେ ପରିପୂର୍ଣ୍ଣ ଏହି ଆମ ପୃଥିବୀ। ଏଭଳି ଏକ ସୁନ୍ଦର ଏବଂ ରହସ୍ୟମୟୀ ଦେଶ ହେଉଛି ଆମ ଦେଶ ଭାରତ। ଭାରତର 28ଟି ରାଜ୍ୟ ମଧ୍ୟରୁ ଏକ ବଡ଼ ରାଜ୍ୟ ହେଉଛି ମଧ୍ୟପ୍ରଦେଶ, ଯାହାକୁ ଭାରତର ହୃଦୟ ବା ଦି ହାର୍ଟ ଅଫ୍ ଇଣ୍ଡିଆ ବୋଲି ମଧ୍ୟ କୁହାଯାଏ। ମଧ୍ୟପ୍ରଦେଶର ରାଜଧାନୀ ହେଉଛି ଭୋପାଳ, ଯାହା ଦ ସିଟି ଅଫ୍ ଲେକ୍ସ ବା ହ୍ରଦଗୁଡ଼ିକର ସହର ଭାବରେ ପରିଚିତ। ଭୋପାଳ ଠାରୁ ମାତ୍ର 45 କିଲୋମିଟର ଦୂରରେ ଅବସ୍ଥିତ ରାଇସିଂ ଜିଲ୍ଲା ଏବଂ ରାଇସିଂ ଜିଲ୍ଲା ଭିତରେ ହିଁ ସେହି ରହସ୍ୟମୟ ସ୍ଥାନ ରହିଛି, ଯାହାକୁ ମୁଁ ନିଜ ଆଖିରେ ଦେଖିବାର ସୌଭାଗ୍ୟ ଅର୍ଜନ କରିଥିଲି ଫେବୃଆରୀ ମାସ 2023ରେ ଏବଂ ସେହି ସ୍ଥାନର ନାମ ହେଉଛି ଭୀମବେଟକା, ଏକ ଐତିହାସିକ ପର୍ଯ୍ୟଟନ କ୍ଷେତ୍ର ଭୀମବେଟକା। ଚାଲ ଆଉ ଡେରି ନକରି ଆମେ ସିଧାସଳଖ ସେହି ସ୍ଥାନକୁ ଯିବା। ଆମେ ବର୍ତ୍ତମାନ ଭୀମବେଟକାକୁ ଆମେ ଯାଉଛୁ। ତ ଆମେ ପୁରାପୁରି ଭୀମବେଟକାକୁ ପହଞ୍ଚି ଯାଇଛୁ। ଏଇଠି ଦେଖନ୍ତୁ, ଏଇଟା ହେଉଛି ଏହାର ପ୍ରବେଶ ଦ୍ୱାର। କେତେ ସୁନ୍ଦର ହେଇଛି। ଏହି ସ୍ଥାନକୁ ମୁଁ ଆପଣମାନଙ୍କୁ କାହିଁକି ଆଣିଛି ତାହା ଜାଣିଲେ ଆପଣମାନେ ଚକିତ ହେଇଯିବେ। ବିବର୍ତ୍ତନ ପ୍ରକ୍ରିୟା ଦ୍ୱାରା ପୃଥିବୀର ଯେଉଁ ଯେଉଁ ସ୍ଥାନରେ ପ୍ରଥମେ ମାଙ୍କଡ଼ରୁ ମଣିଷ ସୃଷ୍ଟି ହେଲେ, ସେହି ସ୍ଥାନଗୁଡ଼ିକ ଭିତରୁ ଗୋଟିଏ ହେଉଛି ଭୀମବେଟକା, ଯାହାକି ଆମ ଭାରତରେ ରହିଛି। ପୃଥିବୀରେ ଯେତେବେଳେ ପ୍ରଥମେ ମଣିଷ ସୃଷ୍ଟି ହେଲା, ସେହି ସମୟକୁ ପ୍ରସ୍ତର ଯୁଗ ବା ଷ୍ଟୋନ୍ ଏଜ୍ ବୋଲି କୁହାଯାଏ। କାହିଁକି ନା ମଣିଷ ତା'ର ସବୁ କାର୍ଯ୍ୟ ପ୍ରସ୍ତର ବା ପଥର ସାହାଯ୍ୟରେ କରୁଥିଲା। ଏହି ଷ୍ଟୋନ୍ ଏଜ୍ ପୁଣି 3 ଭାଗରେ ବିଭକ୍ତ: ପେଲିଓଲିଥିକ୍ ଏଜ୍ ବା ପୁରାତନ ପ୍ରସ୍ତର ଯୁଗ, ମେସୋଲିଥିକ୍ ଏଜ୍ ବା ମଧ୍ୟ ପ୍ରସ୍ତର ଯୁଗ ଏବଂ ନିଓଲିଥିକ୍ ଏଜ୍ ବା ନୂତନ ପ୍ରସ୍ତର ଯୁଗ। ଖ୍ରୀଷ୍ଟପୂର୍ବ 5 ଲକ୍ଷରୁ ଖ୍ରୀଷ୍ଟପୂର୍ବ 10,000 ପର୍ଯ୍ୟନ୍ତ ସମୟକୁ ପେଲିଓଲିଥିକ୍ ଏଜ୍ ବା ପ୍ରାଚୀନ ପ୍ରସ୍ତର ଯୁଗ ବୋଲି କୁହାଯାଏ ଏବଂ ଏହି ସମୟ ମଧ୍ୟରେ ଏହି ଭୀମବେଟକାରେ ଆଦିମାନବ ବସବାସ କରୁଥିଲା। ବର୍ତ୍ତମାନ ଏହି ଗୁମ୍ଫା ୱାର୍ଲଡ ହେରିଟେଜ୍ ସାଇଟ୍ ବା ବିଶ୍ୱ ଐତିହ୍ୟ ତାଲିକାରେ ସ୍ଥାନ ପାଇଥିବାରୁ ୟୁନେସ୍କୋ ଏହାର ରକ୍ଷଣାବେକ୍ଷଣର ଦାୟିତ୍ୱ ନିଜ ହାତକୁ ନେଇଛି। ବର୍ତ୍ତମାନ ଆମେ ଏହି ଗୁମ୍ଫାର ଆହୁରି ଭିତରକୁ ଯିବା। ଏହି ଗୁମ୍ଫା ସମୁଦାୟ 10 କିଲୋମିଟର ଲମ୍ବା ରହିଛି। ବହୁତ ଲମ୍ବା ହେଇଥିବାରୁ ପର୍ଯ୍ୟଟକମାନେ ମଧ୍ୟ ଦେଖନ୍ତୁ ଏଠାରେ ବୁଲି ବୁଲି ଥକି ଯାଉଛନ୍ତି। ଏହି ସ୍ଥାନରେ ବର୍ଷ ତମାମ ପର୍ଯ୍ୟଟକମାନଙ୍କର ଭିଡ଼ ଲାଗି ରହିଥାଏ। ଏବେ ଆମେ ଆହୁରି ଭିତରକୁ ଯିବା। ଏଠାରେ ଦେଖନ୍ତୁ ଲେଖାଯାଇଛି ରକ୍ ସେଲ୍ଟର ନମ୍ବର 7, ମାନେ ଏଇଟା ହେଉଛି ଗୁମ୍ଫା ନମ୍ବର 7। ଏଠାରେ ଏଇଭଳି ଗୁମ୍ଫା ଟୋଟାଲ 750 ଗୋଟି ରହିଛି। ଓ ମାଇ ଗଡ୍, ଏଠି ଦେଖନ୍ତୁ, ଏଇ ଜିନିଷ ହିଁ ଏକ୍ଜାକ୍ଟଲି ମୁଁ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଥିଲି। ଯେଉଁ ଜିନିଷ ପାଇଁ ଏ ଭୀମବେଟକା ଗୁମ୍ଫା ପ୍ରସିଦ୍ଧ, ଏଇଟା ହେଉଛି ପ୍ରାଚୀନ ମାନବର କଳାକୃତି। ଏଇଟା ସେହି ସମୟର କଥା ଯେଉଁ ସମୟରେ ଆଦିମାନବ କଥା କହିବା ଶିଖିନଥିଲା ଏବଂ ସେ ଚିତ୍ର ଅଙ୍କନ କରି ତା'ର ଭାବ ବିନିମୟ କରୁଥିଲା। ସେ ଯେଉଁ ସବୁ ପଶୁ ପକ୍ଷୀ ଗୁଡ଼ିକୁ ଶିକାର କରୁଥିଲା, ଶିକାର କରି ତାଙ୍କର କଞ୍ଚା ମାଂସ ସେ ଖାଉଥିଲା, ହେଲା, ସେଇ ପଶୁ ପକ୍ଷୀ ଗୁଡ଼ିକର ଚିତ୍ର ସେ ଏଇଭଳି ଗୁମ୍ଫାର ଛାତରେ ଚିତ୍ର ସବୁ ଅଙ୍କନ କରୁଥିଲା। ବିଭିନ୍ନ ରଙ୍ଗ ବେରଙ୍ଗର ଚିତ୍ର ଏଠି ଦେଖନ୍ତୁ ପୁରା କ୍ଲିଅର ଦେଖାଯାଉଛି। ହାତୀ, ହରିଣ, ବାରାସିଙ୍ଗା, ମୟୂର, ସାପ ଇତ୍ୟାଦି ପଶୁପକ୍ଷୀର ଚିତ୍ର ଏବଂ ମଣିଷ ଶିକାର କରୁଥିବାର ଚିତ୍ର। ଦେଖନ୍ତୁ ମଣିଷ କିପରି ହାତରେ ବିଭିନ୍ନ ପ୍ରକାର ଅସ୍ତ୍ର ଧରିଛି, ଯେମିତିକି ଧନୁଶର, ବର୍ଚ୍ଛା, ପଏଣ୍ଟେଡ୍ ଷ୍ଟିକ୍ସ। ଏଠି ଦେଖନ୍ତୁ ନୃତ୍ୟରତ ମଣିଷର ଚିତ୍ର। ଏ ସମସ୍ତ ଚିତ୍ର ସେ ଗୁମ୍ଫା ଦେହରେ ଅଙ୍କନ କରୁଥିଲା। ଏମିତି କଥା କହୁ କହୁ ମୁଁ ବହୁତ ଭିତରକୁ ଚାଲି ଆସିଛି, ଆଉ ଆମର ଫ୍ୟାମିଲି ମେମ୍ବର ମାନେ ମଧ୍ୟ ପଛରେ ରହିଗଲେଣି। ତ ଏହି ସ୍ଥାନ ଯେହେତୁ ଟିକେ ବହୁତ ଭିତରକୁ ଅଛି, ତ ଏଠି ପର୍ଯ୍ୟଟକମାନଙ୍କର ମଧ୍ୟ ସେତେଟା ଭିଡ଼ ଆଉ ନାହିଁ। ଏଠି ଦେଖନ୍ତୁ ଲେଖାଯାଇଛି ରକ୍ ସେଲ୍ଟର ନମ୍ବର 8 ବା 8 ନମ୍ବର ଗୁମ୍ଫା। ଚାଲନ୍ତୁ ଦେଖିବା ଭିତରେ କ'ଣ ଅଛି। ଓ ମାଇ ଗଡ୍, ଆଶ୍ଚର୍ଯ୍ୟଜନକ! ଏତେ ବଡ଼ ଗୁମ୍ଫା ଏ ଭିତରେ ଥିବ ବୋଲି ମୁଁ ଭାବିନଥିଲି। ଦେଖନ୍ତୁ ଏଠି ବିଦେଶୀ ପର୍ଯ୍ୟଟକମାନେ ମଧ୍ୟ ଏ ଭିତରକୁ ଆସୁଛନ୍ତି।
ଏହି ସ୍ଥାନକୁ ସର୍ବପ୍ରଥମେ ଜଣେ ଭାରତୀୟ ଆର୍କିଓଲୋଜିଷ୍ଟ VS ୱାକଙ୍କର 1957 ମସିହାରେ ଆବିଷ୍କାର କରିଥିଲେ। କିନ୍ତୁ 1970 ମସିହା ପରେ ହିଁ ଏହି ସ୍ଥାନର ତାତ୍ପର୍ଯ୍ୟ ଲୋକମାନେ ଜାଣିପାରିଥିଲେ ବା ଲୋକଲୋଚନକୁ ଆସିଥିଲା। ସତରେ ନିଜ ଆଖିରେ ନ ଦେଖିଲେ ଆପଣମାନେ ବି ବିଶ୍ୱାସ କରିପାରିବେନି। ବର୍ତ୍ତମାନ ମୁଁ ଗୁମ୍ଫା ବାହାରକୁ ଚାଲି ଆସିଛି। ଏଠାରେ ଦେଖନ୍ତୁ ଲେଖାଯାଇଛି ରକ୍ ସେଲ୍ଟର ନମ୍ବର 9 ବା 9 ନମ୍ବର ଗୁମ୍ଫାକୁ ରାସ୍ତା। ଚାଲନ୍ତୁ ଦେଖିବା ଏଇ 9 ନମ୍ବର ଗୁମ୍ଫା ଭିତରେ କ'ଣ ସବୁ ରହିଛି। ଦେଖନ୍ତୁ କେତେ ସଂକୀର୍ଣ୍ଣ ରାସ୍ତା, ମୋ ପାଇଁ ମଧ୍ୟ ଭିତରକୁ ପଶିବାଟା ମୁସ୍କିଲ ହେଇଯାଉଛି। ୱାଓ, ବହୁତ ସୁନ୍ଦର। ଏଠି ଦେଖନ୍ତୁ, ଏଠି ମଧ୍ୟ ଆଦିମାନବର କଳାକୃତି ଗୁଡ଼ିକ ରହିଛି, ତାର ଚିତ୍ର ଅଙ୍କନର ଦୃଶ୍ୟ। ଦେଖନ୍ତୁ ଏଠାରେ ଲେଖାଯାଇଛି ASI ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ, ଭାରତୀୟ ପ୍ରତ୍ନତତ୍ତ୍ୱ ସଂସ୍ଥା ଦ୍ୱାରା ଏହି ସ୍ଥାନ ସଂରକ୍ଷିତ ହୋଇ ରହିଛି। ଦେଖନ୍ତୁ ଏଠି ହାତୀ, ହରିଣ, ଶିକାର କରୁଥିବା ମଣିଷର ଚିତ୍ର, ତା ହାତରେ କେମିତି ସବୁ ଅସ୍ତ୍ରଶସ୍ତ୍ର ସେ ଧରି ଶିକାର କରୁଛି, ବହୁତ ସୁନ୍ଦର। ଏଇ 9 ନମ୍ବର ଗୁମ୍ଫାଟି ବହୁତ ବଡ଼ ଅଛି ଏବଂ ବହୁତ ଭିତରକୁ ଆହୁରି ଅଛି। ତ ଆମେ ଆଉ ବେଶୀ ଭିତରକୁ ଯିବାନି, ମୁଁ ଏବେ ଗୁମ୍ଫା ବାହାରକୁ ଚାଲି ଆସିଛି। ଏଠାରେ ଦେଖନ୍ତୁ ଆଦିମାନବର ପ୍ରତିକୃତି ଗୁଡ଼ିକ ମଧ୍ୟ ଏଇଠି ରହିଛି। ସେହି ସମୟର ମଣିଷ ବସ୍ତ୍ର ବୁଣି ପିନ୍ଧିବା ଶିଖିନଥିଲା, ପ୍ରାୟତଃ ଉଲଗ୍ନ ରହୁଥିଲା, ନହେଲେ ଗଛର ବଳକଳ ପିନ୍ଧୁଥିଲା କିମ୍ବା ପଶୁର ଚମଡ଼ା ଦ୍ୱାରା ନିଜ ଶରୀରକୁ ଆବୃତ ରଖୁଥିଲା। ଏତେ ବଡ଼ ଗୁମ୍ଫା ଭିତରେ ଏକୁଟିଆ ବୁଲାବୁଲି କଲେ ମଧ୍ୟ ଭୟ କରିବାର କୌଣସି କାରଣ ନାହିଁ। କାହିଁକି ନା ଦେଖନ୍ତୁ ଏଠାରେ ପ୍ରତ୍ୟେକ 200 ମିଟର ଦୂରରେ ସିକ୍ୟୁରିଟି ଗାର୍ଡ଼ମାନେ ଅଛନ୍ତି। ଦେଖନ୍ତୁ ଏଠାରେ ଗୋଟିଏ ସ୍ଥାନରେ ବିବର୍ତ୍ତନ ପ୍ରକ୍ରିୟାର ସମ୍ପୂର୍ଣ୍ଣ ଚିତ୍ର ଦିଆଯାଇଛି। ଦେଖନ୍ତୁ କିଭଳି ଅଷ୍ଟ୍ରାଲୋପିଥେକସ୍ ବା ମଣିଷ ହେବା ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ହୋମୋସାପିଏନ୍ ବା ପୂର୍ଣ୍ଣାଙ୍ଗ ମାନବ କେମିତି ସୃଷ୍ଟି ହୋଇଛି ତାର ସମ୍ପୂର୍ଣ୍ଣ ଚିତ୍ର ଏଇଠି ରହିଛି। ଆଉ ଏଠାରେ ମଧ୍ୟ ଦେଖନ୍ତୁ ଏହି ଗୁମ୍ଫା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଏଠି ଦିଆଯାଇଛି। ଏଠି ଦେଖନ୍ତୁ ଲେଖାଯାଇଛି ରକ୍ ସେଲ୍ଟର ନମ୍ବର 11 ଆଉ ଏଠି ରକ୍ ସେଲ୍ଟର ନମ୍ବର 12କୁ ରାସ୍ତା, ଯେଉଁଟାକି 50 ମିଟର ଦୂରରେ ଅଛି। କିନ୍ତୁ ସେଠିକୁ ଆଉ ଆମେ ଯିବାନି, କାହିଁକି ନା ଆମ ପାଖରେ ଆଉ ସମୟ ନାହିଁ। ତ ସେଥିପାଇଁ ଏଇ ଜାଗାରୁ ହିଁ ମୁଁ ରିଟର୍ଣ୍ଣ କରିବାକୁ ଭାବୁଛି। ତ ଏଠାରେ ଆମେ କିଛି ଫଟୋ ନେବୁ ଏବଂ ଘରକୁ ଫେରିଯିବୁ। କିନ୍ତୁ ଭୀମ୍ବେଟ୍କାର ଏହି ପ୍ରତ୍ୟକ୍ଷ ଅନୁଭୂତି ମୋ ସ୍ମୃତିପଟରୁ କେବେ ବି ଲିଭିବନି। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।